ନବୀନ ସାହୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧାନହାରାରେ କାର୍ଯ୍ୟରତ। ମହାମାରୀ କରୋନା ସମୟରେ କୋମଳମତି ପିଲାମାନଙ୍କ ଶିକ୍ଷାକୁ ଅବ୍ୟାହତ କରିବା ନିମନ୍ତେ ସରକାର ଅନଲାଇନ ଶିକ୍ଷାର ବ୍ୟବସ୍ଥା କରିଛନ୍ତି। ସେଥିନିମନ୍ତେ ଆବଶ୍ୟକୀୟ ଆକର୍ଷଣୀୟ ଶିକ୍ଷଣ ଭିଡ଼ିଓ ଏବଂ ଅଡ଼ିଓ ପ୍ରସ୍ତୁତ କରିବା ନିମନ୍ତେ ଆମକୁ ଚକ୍ଲେଟ୍ ଆପ୍ ସାହାଯ୍ୟ କରିଛି। ସେଥିନିମନ୍ତେ ମୁଁ ଚକ୍ଲେଟ୍ ଆପକୁ ଧନ୍ୟବାଦ ଜଣାଉଛି। ପିଲାମାନେ, ଆଜି ଆମେ ଜଳଚକ୍ର ବିଷୟରେ ଜାଣିବା। ପିଲାମାନେ, ଆମେ ଜାଣିଛେ ଜଳ ହିଁ ଜୀବନ। ଜଳ ବିନା ମନୁଷ୍ୟ, ପ୍ରାଣୀ ଜଗତ, ଉଦ୍ଭିଦ କେହି ବଞ୍ଚିପାରିବେ ନାହିଁ। ପିଲାମାନେ କହିଲେ ଦେଖି, ଆମେ କେଉଁଠୁ କେଉଁଠୁ ଜଳ ଦେଖିଛେ? ହଁ, ପୋଖରୀ, ସମୁଦ୍ର, ନଈ, ଝରଣା ଏହିପରି ଜାଗାମାନଙ୍କରେ ଆମେ ଜଳ ଦେଖିଛେ। ପିଲାମାନେ ଜାଣିଛ, ଜଳଚକ୍ର ପ୍ରକ୍ରିୟା ଯୋଗୁଁ ଆମକୁ ଜଳର ଅଭାବ ହୋଇନଥାଏ। ଆଚ୍ଛା ପିଲାମାନେ, ଏବେ ଆସ ଜାଣିବା ଜଳଚକ୍ର କ'ଣ? ପ୍ରଥମେ ପିଲାମାନେ ଗୋଟେ ପ୍ରଶ୍ନ ପଚାରୁଛି। ତୁମେ ଦେଖିଛ ରୋଷେଇ ଘରେ ମା ଯେତେବେଳେ ଚୁଲିରେ ପାଣି ହାଣ୍ଡି ବସାନ୍ତି, କିପରି ହାଣ୍ଡିରୁ ପାଣି ଗରମ ହୋଇ ବାଷ୍ପ ହୋଇଥାଏ। ତାପରେ କିଛି ସମୟ ପରେ ଦେଖିଥିବ ସେହି ବାଷ୍ପ ହାଣ୍ଡିରେ ଢାଙ୍କୁଣୀରେ ଥଣ୍ଡା ହୋଇ ଜଳବିନ୍ଦୁ ହୋଇ ଲାଗିଥାଏ। ଠିକ୍ ସେହିପରି ସମୁଦ୍ର, ନଈ, ପୋଖରୀ ଏଥିରୁ ଜଳ ସୂର୍ଯ୍ୟ କିରଣ ଦ୍ୱାରା ବାଷ୍ପ ହୋଇ ଆକାଶକୁ ଯାଇଥାଏ। ଏହାକୁ ବାଷ୍ପୀକରଣ କୁହାଯାଏ। ଏହାପରେ ସେହି ବାଷ୍ପ ହୋଇଥିବା ଜଳ ବାଦଲରେ ଘନୀଭୂତ ହୋଇ ଥଣ୍ଡା ହୋଇଥାଏ ଓ ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହୋଇଥାଏ। ପରେ ଏହି ଜଳବିନ୍ଦୁ ଥଣ୍ଡା ହୋଇ ମେଘ ଗଠନ କରିଥାଏ। ଏହି ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ବର୍ଷା ଜଳର କେତେକ ଅଂଶ ମାଟି ଭିଜି ମାଟି ତଳକୁ ଯାଇ ସେଠାରେ ସଞ୍ଚିତ ହୋଇ ରହେ। ବାକି ଅଂଶତକ ନଦୀ ନାଳରେ ବହିଯାଇ ସମୁଦ୍ରରେ ପଡ଼େ ଓ ପୋଖରୀ ଗାଡ଼ିଆରେ ଜମା ହୋଇ ରହେ। ତେବେ ଏହିପରି ଜଳ ସୂର୍ଯ୍ୟ କିରଣ ଦ୍ୱାରା ଉତ୍ତପ୍ତ ହୋଇ ବାଷ୍ପ ହୋଇ ଉପରକୁ ଉଠିଯାଇ ଆକାଶରେ ମେଘ ଗଠନ କରିବା ଓ ସେହି ମେଘରୁ ବର୍ଷା ହେବା ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ତେବେ ପିଲାମାନେ, ତୁମେମାନେ ଆଜି ଜଳଚକ୍ର କ'ଣ ଜାଣିଲ? ଏହାକୁ ମନେ ରଖିବ ଏବଂ ଏହି ଜଳଚକ୍ରର ଚିତ୍ରଟିକୁ କରିବ। ଧନ୍ୟବାଦ ପିଲାମାନେ।